हेलो हाय नमस्कार मु आपन मान को प्रिय प्रसाद भाई आपन मान को मै YouTube चैनल प्रसाद टीवी की स्वागत करू छी। प्रसाद टीवी रो नियारा कार्यक्रम किछि जणा किछि अजणा एई किछि जणा किछि अजणा कार्यक्रम रे आजिरो वयजष्ट कलाकार एवं सुपरिचालित मैनेजर कहले अतुक्ति हेबो नाही। से केमिति दण्ड जगत को आसिले एवं किपरि ताकर दण्ड नृत्य अनुष्ठान को सुपारु रूपे परिचालना करछंती तांको मुहरदी पद सुनिबा श्रीजुक्त मोहन महांति महोदय एवं तांको जीवन कहानी रु द्विपद शुणा तेज चलतु आज्ञा नमस्कार। नमस्कार सर आपणकर परिचय प्रथम दिंतु। मोहन महांति घर बलांगी आपणकर शिक्षागत योग्यता के सर शिक्षागत योग्यता षष्ठ आधिक कौन पड़े सर तक बहुत घर असुविधा थी बापा हाथ भाई मान भी काम धंदा कर ବାଧ୍ୟ ହେଇନି ମୁଇଁ କାମଧନ୍ଦା ଟିକେ କରିବି ବୋଲି ଏଥିପାଇଁ ପଢ଼ି ପାରିଲିନି ଆଉ। ହଉ ଏବେ ଆପଣଙ୍କର ପରିବାରରେ କି କି ଅଛନ୍ତି? ପରିବାରରେ ମା ଅଛି ଭାଇମାନେ ସବୁ ଅଛନ୍ତି ପୁଅ ଦୁଇଟା ମୋର ଅଛନ୍ତି ସ୍ତ୍ରୀ ଅଛନ୍ତି। ହଉ ଏବେ ଆପଣ କ'ଣ କର୍ମକ୍ଷେତ୍ର କରୁଛନ୍ତି? କର୍ମକ୍ଷେତ୍ର ତ କ'ଣ କର୍ମ କରୁଛନ୍ତି? ଡ୍ୟୁଟି ଡ୍ୟୁଟି ଚାକିରି କରୁଛି ସମ୍ବଲପୁର ଚାକିରି ଅଛି ଆଉ। ହଉ ଆପଣ ପ୍ରଥମେ ଯେଉଁ ଦଣ୍ଡ ଜଗତକୁ କେମିତି ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ ସେ ବିଷୟରେ କିଛି କୁହନ୍ତୁ। ଦଣ୍ଡ ଜଗତରେ ଆମର ଥିଲା ବିଦ୍ୟାଧର ମହାନ୍ତି ବୋଲି ଜଣେ, ସେ ଛୋଟବେଳୁ ତା ସାଙ୍ଗେ ଆମେ ଟିକେ ଯୋଗାଯୋଗ କରେ ଯୋଗାଯୋଗ କରେ ସେ ଫାଷ୍ଟ ଆମର ଗୋଟେ ଯିଏ ହାଡ଼ି ରୋଲ୍ କରୁଥିଲା ମେହେନ୍ତର ମେହେନ୍ତର ରୋଲ୍ କରୁଥିଲା ତାର ଦେହ ଖରାପ ହେଲା ମୁଁ ଛୋଟ ହୋଇଥିଲି 12 ବର୍ଷ ଖଣ୍ଡେ ରହିଥିଲା ସେଇଠୁ ମୋତେ ଟିକେ ଟିକେ ଆମେ ଶିଖିଥିଲି ଏଠୁ ମୋତେ ଘୋଷାଇଲେ ସେଇଟା ଆମର ଟିକେ ଟିକେ ଘୋଷିଲା ପରେ କନ୍ଧବେନୀରେ ଆମର ହେଉଥିଲା ଏଇଟା ସେଇଠୁ ଜଙ୍ଗଲ ଭିତରେ ମୋତେ ଶିଖେଇଲେ ଶିଖେଇ ନେଲୁ ଷ୍ଟାଣ୍ଡ କଲି 13 ବର୍ଷ ମୋତେ ଖଣ୍ଡେ ହେଇଥିଲା ଆଉ। ସେଇ 13 ବର୍ଷ ବୟସରୁ ଆପଣ ଯେଉଁ ମେହେନ୍ତର ଅଭିନୟ କଲେ ଯଦି ଆପଣଙ୍କର ଗୀତ ମନେ ଅଛି ଆମ ଦର୍ଶକମାନଙ୍କୁ କିଛି ଯଦି ଶୁଣେଇ ପାରିବେ ତାହେଲେ ଆମେ ଟିକେ ବହୁତ ଖୁସି ହେବୁ ଯଦି ମନେ ଅଛି ଆପଣଙ୍କର। ଅଛି ମନେ ଲାଗେ କି କହିବି ସାନ୍ତେ ମୋ ଭାଗ୍ୟ ଖୋଲି ଯାଇଛି କି କହିବି ସାନ୍ତେ ମୋ ରକେଟ ଯୁଗର ଗୁଣ ସର୍ଭିସ ମୁଁ ପାଇଛି କି କହିବି ସାନ୍ତେ ମୋ ଭାଗ୍ୟ ଖୋଲି ଯାଇଛି ନକଲି ଫାଦର ମାଦର ଦେଲେ ଗାଳି ଘରୁ ନୁଟି ପଳାଇ ମୁଁ ଷ୍ଟେସନରେ ରହିଛି କି କହିବି ସାନ୍ତେ ମୋ ଭାଗ୍ୟ ଖୋଲି ଯାଇଛି। ବହୁତ ସୁନ୍ଦର ଯାହା ହଉ ଆପଣଙ୍କର ବହୁତ ଦିନର ସ୍ମୃତି ମନେ ଅଛି ଆମକୁ ବହୁତ ଖୁସି ଲାଗିଲା। ତେବେ ଆପଣ ଏମିତି ଦଣ୍ଡ ନୃତ୍ୟରେ କେତେ ବର୍ଷ ଏମିତି ବଜାଇ ରହିଲେ ସେ ବିଷୟରେ କିଛି କୁହନ୍ତୁ। ଦଣ୍ଡ ନୃତ୍ୟରେ 13 ବର୍ଷରୁ ମୋର ହେଇଗଲା ଏଠିକି ମୋତେ ହେଇଗଲା ନା 55 ବର୍ଷ ହେଇଗଲା ନା ଏହା ପାଖାପାଖି ମୁଁ ଏଇ 35-40 ବର୍ଷ ପାଖାପାଖି ଗଲିନି ଆଉ। ଆପଣ କେତେ ବର୍ଷ ଖଣ୍ଡେ ଦଣ୍ଡ ନୃତ୍ୟରେ ଅନୁଷ୍ଠାନରେ ଅଂଶଗ୍ରହଣ କରିଛନ୍ତି ନୃତ୍ୟରେ? ନୃତ୍ୟରେ ଆଜ୍ଞା ଏଇ 30 ବର୍ଷ ଖଣ୍ଡେ ହବ। 30 ବର୍ଷ କେତେଟା ଖଣ୍ଡେ ଷ୍ଟେଜ୍ କରିଥିବେ? ଷ୍ଟେଜ୍ ଆଜ୍ଞା ବହୁତ ଷ୍ଟେଜ୍ ଆମେ ତ ବାଦ ହାତରୁ କରୁନଥିଲୁ ସିଙ୍ଗଲ ଯାହା ହଉଥିଲା ସିଙ୍ଗଲ ଦଣ୍ଡ କରୁଥିଲୁ ସିଙ୍ଗଲ ଦଣ୍ଡରେ ବହୁତ କରେ ହାଡ଼ି ବି କରେ ସବୁ ରୋଲ୍ ଲେଡ଼ିଜ୍ ବି କରେ ସେ ଲେଡ଼ିଜ୍ ରୋଲ୍ ଆପଣ କ'ଣ କ'ଣ କରନ୍ତି ସେ ବିଷୟରେ ଦେଖିବା କୁହନ୍ତୁ ଟିକେ। ନେଳି ରୋଲ୍ ସଖିରେ ବାହାରେ ତାପରେ ମେହେନ୍ତ୍ରାଣୀ ବି କରେ। ଯଦି ମେହେନ୍ତ୍ରାଣୀ ଅଭିନୟରୁ ଆମ ମନେ ଅଛି ଆପଣଙ୍କର ସେଇ ମେହେନ୍ତ୍ରାଣୀ ଦ୍ୱିପଦ ଯଦି ମନେ ଅଛି ଆପଣଙ୍କର ନବେଲ ଯୁଗର ହାଡ଼ି ଆଣି ଗ ମୋ ନା ମହିରା ଲହୁଲି ବୟସି ବାଡ଼ି ଲହୁଲି ବୟସି ବାଡ଼ି ପ୍ରେମଶିଳା ମୋ ନା ମହିରା। ଯାହା ହଉ ବହୁତ ସୁନ୍ଦର ଯାହା ହଉ ଆପଣ ଗୀତକୁ ମନେ ରଖିଛନ୍ତି ଆମକୁ ବହୁତ ଖୁସି ଲାଗିଲା। ତେବେ ଏମିତି ଏଇ କଳା କେତେ ବର୍ଷ ଏମିତି ବଜାଇ ରଖିବେ ନା କ'ଣ କହିବେ ସେ ବିଷୟରେ? କଳା ଆଜ୍ଞା କଳା ଭାଙ୍ଗିଯିବା ଉପରେ ଚାଲିଥିଲା ଆମ 3-4 ଯେଉଁ 5-7 ଜଣ ପିଲା ଆମର ରିଙ୍କୁ ଗୋଟେ ଏତେ ବିଭୋ ଗୋଟେ ଯେଉଁ ଧର ଅଜୁ ବାବୁ ଗୋଟେ ମାଣ୍ଟୁ ଏମିତି 10-12 ଜଣ ସାହାଯ୍ୟ କଲାକୁ ଟିକେ କଳା ଉଠୁଛି ଧୀରେ ଧୀରେ। ଆଉ ଗାଁରେ ଗୋଟେ ନୂଆ ଅନୁଷ୍ଠାନ ବାଦ୍ୟପୁରକୁ ଗଲୁ ଧୀରେ ଧୀରେ ମାନେ କୁ ନେଇକି ଧରିକିନି ମାନେ ପାଟି ଟିକେ ବୁଡ଼ିଯିବା ପରେ ଥିଲା ସେଠୁ ଧୀରେ ଧୀରେ ଆମେ ଉନ୍ନତି କରିବୁ କେମିତି ବାଦ କରିବୁ ବୋଲି ଆଗକୁ ବଢ଼ିଲୁ ଆଉ। ଏ ଯେଉଁ ବାଦ ଦଣ୍ଡ ନୃତ୍ୟ ଅନୁଷ୍ଠାନ ଗଢ଼ିବା ପାଇଁ ଆପଣଙ୍କର ପ୍ରୟାସ କେତେ ରହିଛି ସେ ବିଷୟରେ ଟିକେ ମତାମତ ଦିଅନ୍ତୁ।
मोर पूरा 100% पूरा भलसे कर पूरा आगे बढ़े मुझे चेस्टा कर हेले टिके सहयोग सब मान को सहयोग टिके दरकार पिला मान को पिला मान को सहयोग न होले हे पारबनी ना एमती बाद दंड नृत्य केतेटा बाद सहित अनुष्ठित हेलानी बाद दंड से हमरो चार और चार दिन क्यों क्यों अनुष्ठान सहित बाद दंड रो अंश ग्रहण कर छथि तुरंग सहित फास्ट हे दिला तुरंग सहित तुरंग सहित दि थोर हे दिला आउ आउ हमरो समय ने हे दिला जो गोपनाथपुर सहित आउ आ गोटे हेला भागवतपुर भागवतपुर जाओ तेणु गुरु रूपे प्रथमे क्या ग्रहण करी ना जो नुआ कलाकार सृष्टि से गुरु रूपे क्या ग्रहण करी ना करछन्ते ना सेमती आपण मानकर पुराणा कलाकार को नहीं ना पार्टी गठन हो विषय कौन कह पुराणा कलाकार को नहीं गुरु क्या करके बढ़ोनी गुरु योजना योजना ସେମାନେ ଯାହା ପୁରୁଣା କଳାକାରକୁ ଧରିବେନି ଯେଉଁମାନେ ଶିଖିଥିଲେ ଯାହା ଯେତିକି ତାପରେ ଏବେ ସବୁ ଏ ଯେଉଁ କୋଇନ୍ ଫୋଇନ୍ ବାହାରିଲା ନା ପଢ଼ି ପଢ଼ାଇକି ସେଇଥିରୁ ଟିକେ ଆରମ୍ଭ କରିଛନ୍ତି ନିହାତି ଗୁରୁ ଜଣ ଦରକାର ଗୁରୁ ନହେଲେ ହେବ ନାହିଁ ହଉ ତେବେ ଯେଉଁ ଆପଣ ବାଦ୍ୟଦଣ୍ଡ ଅନୁଷ୍ଠାନ ଗଠନ କଲେ ୟା ମାଧ୍ୟମରେ ଆପଣଙ୍କର କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ବା ଏ ଯେଉଁ ଷ୍ଟେଜ୍ରେ ଯେଉଁ ଆମର ସାଜସଜା ଉପରେ କ'ଣ କ'ଣ ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ ଆମ ଦର୍ଶକମାନଙ୍କ ପାଇଁ ଆମର ସାଜସଜା ଉପରେ ଆମର ପାଖାପାଖି 2 ଲକ୍ଷ ଖର୍ଚ୍ଚ ହୋଇଛି ଆମର ପୁରୁଣା ଆଗରୁ ସବୁ ଜିନିଷ ଥିଲା ଜିନିଷ ଥାଇକିନି ବି 2 ଲକ୍ଷ ଖର୍ଚ୍ଚ ହୋଇଛି ଷ୍ଟାର୍ଟିଂ କଲୁ ଯେତେବେଳେ ଗ୍ରିଲ୍ ଫିଲ୍ ସବୁ ଲାଇଟ୍ କୌଣସି ସବୁ ଆଉ ତେଣୁ ଆପଣମାନଙ୍କର ଯେଉଁ ବାଦ୍ୟଦଣ୍ଡ ଅନୁଷ୍ଠାନରେ କେଉଁ କେଉଁ କଳାକାର ଅଛନ୍ତି ଯେଉଁ ବାଦ୍ୟଦଣ୍ଡ ଅନୁଷ୍ଠିତ ହେବ ବା ଯେକୌଣସି ପାର୍ଟି ସହିତ ବାଦ୍ୟଦଣ୍ଡ କରିବେ କେଉଁ କେଉଁ କଳାକାର ଅଛନ୍ତି ଆପଣଙ୍କର ପାର୍ଟିରେ ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ ଆମର କଳାକାର ରାଜନ ବେହେରା ଅଛି ଆଉ ଅକ୍ଷୟ ଦାସ ଅଛି ଧୀରେନ୍ କୁମାର ଅଛି ଆଉ ଆଉ ସବୁ ଏମିତି ଅଛନ୍ତି ଅଛନ୍ତି ବିଭୂତି ଆଉ କେଶବ ଏମିତି ଅଛନ୍ତି ଆଉ ରଞ୍ଜ ମହାପାତ୍ର ବୋଲି ଜଣେ ଅଛି ବି ଏମିତି ସବୁ ଅଛନ୍ତି ଆଉ ଦର୍ଶକ ବନ୍ଧୁକୁ କହି ରଖିବି ଯଦି ଆମର ବଲାଙ୍ଗୀର ଦଣ୍ଡ ନୃତ୍ୟ ଅନୁଷ୍ଠାନର କଳାକାରମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଯେକୌଣସି ଫଙ୍କସନରେ ଆମର ମ୍ୟାନେଜର ମୋହନ ଭାଇ ଏବଂ ଅଜୟ ଭାଇଙ୍କୁ ସହିତ ଯୋଗାଯୋଗ କରନ୍ତୁ ଏବଂ ସେହି କଳାକାରମାନଙ୍କର ପାରଦର୍ଶିତାକୁ ଆପଣମାନେ ଦେଖିବାକୁ ପାଇପାରିବେ ତେବେ ଏ ଯେଉଁ ଦଣ୍ଡ ନୃତ୍ୟ ଆପଣମାନେ ଅଭିନୟ କରୁଛନ୍ତି ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି ଯେ ଆମର ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ କ'ଣ କହିବେ ସାର୍ ଦଣ୍ଡ ନୃତ୍ୟ ଆମର ଆଗରୁ ଯେତେବେଳେ ପୁରାଣଙ୍କ ଉପରେ ଚାଲୁଥିଲା ଆମେ ଦକ୍ଷ ଜଣେ ବହିଟେ କରୁଥିଲୁ ସେତେବେଳେ ଲୋକ ଲକ୍ଷ୍ମୀ ପୂଜା ବି ଗୋଟେ ବହି କରୁଥିଲୁ ସେତେବେଳେ ଲୋକ ବସିକିନି ଭଲ ଦେଖୁଥିଲେ ଏଇ ପୁଣି ସବୁ ଆଧୁନିକ ଉପରେ କ'ଣ ଆଧୁନିକ ଦେଖୁଛି ଯେଉଁ ସଙ୍ଗୀତ ନୋଭେଲ ହେଇଗଲା ନୋଭେଲ ଯୁଗ ହେଇଗଲା ମାନେ କମ୍ କମ୍ ଦେଖିନି ଲୋକ ପଳଉଛି ସେଠି ପୌରାଣିକ ଉପରେ ଯେତେବେଳେ ଚାଲୁଥିଲା ରାତି ପଳେଇଛି ଲୋକ ବସୁଥିଲେ ଆଉ ଏଇ ପୁଣି ସବୁ ଆଧୁନିକ ଉପରେ ଲୋକ ଅଧିକା ସଂଖ୍ୟା ବି ହେଉଛନ୍ତି ମାନେ ମନୋରଞ୍ଜନ କରି ଆସୁଛି ମନୋରଞ୍ଜନ କରି ପଳଉଛି ଆଉ ପୂର୍ବର ଦଣ୍ଡ ନୃତ୍ୟ ଏବଂ ଆଜିର ଦଣ୍ଡ ନୃତ୍ୟ ମଧ୍ୟରେ ପ୍ରଭେଦ କ'ଣ ଅଛି ସେ ବିଷୟରେ କ'ଣ କହିବ ପୂର୍ବ ଅପେକ୍ଷା ଏବେ ବଢ଼ିଛି ବହୁତ ଯଥେଷ୍ଟ ପୁରା ବଢ଼ିଯାଇଛି ଆଉ ମାନେ ଆମର ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅନୁସାରେ ସବୁ ଲୋକ ଦେଖିପାରିଲେ ସବୁଠେ ସବୁ ହେଇପାରିଲା ଲୋକ ସବୁ ଜାଣିପାରିଲେ ଯେ ମାନେ ଏଇଠି ପାର୍ଟି ଅଛି ଆଗରୁ ତ କିଏ ଜାଣିପାରୁନଥିଲେ ନା ଆମର ଏହା ଯୋଗୁଁ ସବୁ ଜାଣିପାରିଲେ ଜାଣିପାରିକିନି ମାନେ ଧର ସବୁଠି ଦେଖିପାରିଲେ ମିଶା ଆଉ ହଉ ତେବେ ଆମର ଯେଉଁ ଉତ୍କଳୀୟ ଜନସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି ସେମାନଙ୍କର ବିଚାରଧାରା ବା ବିଚାରକ ରୂପେ ଆପଣ କ'ଣ ଶ୍ରେୟ ଦେବେ ସେଇ ବିଷୟରେ କ'ଣ କହିବେ ମୋର ଭଲ ବିଚାର କହିଲେ ଆମର ଏକରେ ଆମର ମଣିବାବୁ ଭଲ ଦିଅନ୍ତି ଆମେ ଯାହା ଦେଖୁଛୁ ପେଣ୍ଡାଲ ପରେ ଏକରୁ ହରମନ ସାର ସେ ବି ପୁରା ଭଲ ଦେବେ ଆଉ ଅଛନ୍ତି ଆଉ ଅନ୍ୟ ଅନ୍ୟ ସେଠି ଆଉ ସେମାନେ ଏମିତି ଦିଅନ୍ତି କିନ୍ତୁ ଏମାନେ ପରଫେକ୍ଟ ଦିଅନ୍ତି ହଉ ତେବେ ଆମ ଓଡ଼ିଶାରେ ଅନେକ କଳା ଅଛି ସେଥିମଧ୍ୟରୁ ଆମର 13ଟି ହେଉଛି ଲୋକକଳା ସେଇ 13ଟି ଲୋକକଳା ମଧ୍ୟରୁ 5 ନମ୍ବରରେ ଯାଉଛି ଆମର ଦଣ୍ଡ ନୃତ୍ୟ କଳା ତେବେ ଯେଉଁ ଦଣ୍ଡ ନୃତ୍ୟ କଳାକୁ ଓଡ଼ିଶା ସରକାର ଆମର ମାନ୍ୟତା ଦେଲାଣି ନା ଦେଇନାହିଁ ସେ ବିଷୟରେ କ'ଣ ସୂଚନା ଅଛି ଆପଣଙ୍କ ପାଖରେ ଓଡ଼ିଶା ସରକାର ମାନ୍ୟତା ଦେବ ବୋଲି ହେଇଯାଇଛି କିନ୍ତୁ ଏପର୍ଯ୍ୟନ୍ତ ମାନ୍ୟତା ଆସି ପାଇନାହାନ୍ତି ନା କେବଳ ଆମ ଅନୁଗୁଳ ଜିଲ୍ଲା ପାଇଁ କେବଳ ତ ଗଞ୍ଜାମ ଅନ୍ୟ ଜିଲ୍ଲା ତ ହେଇଯାଇଛି ସବୁ ହେଇଯାଇଛି କିନ୍ତୁ ଆମ ଅନୁଗୁଳ ଜିଲ୍ଲା ପାଇଁ ମାନ୍ୟତା ଏପର୍ଯ୍ୟନ୍ତ ଆସିନି ହଉ
तबे आपण तो धीरे धीरे वयस अनुपात रे अवसर नै आपै समय अतिवाहित हे गलानी तबे अवसर नेला परे आउ तो आपण कला परिदर्शन परिदर्शिता करि परिबेनि बे बा जो दुई पैसा इनकम होतला सेतिर पद वंचित रहबे तबे उड़ीसा सरकार को आपण कोन अनुरोध रखिबे जे कि हमरो कलाकार रो जीवन परिवार अतिवाहित हे शुरू करि चलिबो एवं नूतन कलाकार माने उत्साह हे आसीबे कोन कहबो से विषय मतामत देबे हमरो उड़ीसा सरकार को अनुरोध करिवो जो कलाकार भाई मान को किछि भत्ता दिया जाउ किछि जहा छि गवर्नमेंट तरफ रु किछि सहायता देले से माने उपकृत होबे किंतु ए कलाकार जगत रे तो एते पैसा नाही से माने तार छुआ पिला बचा पै ना जहा किछि किछि जहा मिलु जेबे जहा से माने गुटे खाली कलाकार माने ठाकुर ताकु नै गिन से माने करू जति आउ आउ जति ओडिसा सरकार को अनुरोध करू से मान को किछि भत्ता आकार बा परिश्रम आकार जदि किछि अनुदान करा जाय ताहले हम कलाकार रो जीवन हस खुशी रे अतिवाहित होबो नै कि तबे YouTube द्वारा हमर जो कलार प्रचार प्रसार होउजी या माध्यम रे आपण मानकर कलार विकास होउजी ना अवनति होउजी से विषय कोन सूचना आछ आपण कलार विकास होउजी कलार विकास बढुजी अधिका YouTube द्वारा कलार विकास बढुजी आगो लोक जानि पान नथुले साधारण पुरा के गोडे बाय चांस से गुट मोबाइल उठैनी हम तात्र मोबाइल रहला न न एबे YouTube द्वारा सब बड छाडा हला सब छाडला परे समस्त देखि पारु जे टोटल समस्त देखि पारु जे हो तबे हमर ए जो कार्यक्रम किछि जणा आ किछि अजणा ए कार्यक्रम उपर आपण कोन मतामत देबे ए माने जणा अजणा कार्यक्रम उपर मतामत भलो आबो जाउ माने कि जोडा कि अंतर्निहित गुणडा लुकायित होईथिला ता हम लोकलोचन को आसी परला या माध्यम रे नै कि आज्ञा तेनु या माध्यम रे जे कोनसी को धर कलाकार को पार्टी रे अछि बा कोन करूजी ता जीवन कहानी केमिति केमिति से बचुछि से विषय रे हम YouTube हवा द्वारा किछि न होले भी लोकलोचन को आसी परला हो तबे आपनकर बहुमूल्य समय मते देइथार मु आपन पाखरे चिरऋणी तबे जगन्नाथ पाखरे एतिक निवेदन रखिबी जे कि आपनकर उत्तरोत्तर उन्नति हो एवं आपण जणे सुदक्ष कलाकार हिसाब रे एवं जणे सुपरिचालक मैनेजर हिसाब रे ख्याति अर्जन करंतु एवं 100 वर्ष परमाय दियंते एति मोर जगन्नाथ पाखरे निवेदन तबे दर्शक बंधु आम कार्यक्रम को एठी विरति दउछु नमस्कार जय जगन्नाथ।